ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 13ଟା ନୂତନ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ବ୍ଲକ୍ ୱାଇଜ୍ କହିଦେଉଛି। ବିଷମକଟକରୁ କେହି ନାହାନ୍ତି, ଚନ୍ଦ୍ରପୁରରୁ କେହି ନାହାନ୍ତି, ଗୁଡ଼ାରୀରୁ କେହି ନାହାନ୍ତି, ଗୁଣପୁର ରୁରାଲରୁ ବି କେହି ନାହାନ୍ତି, ଗୁଣପୁର ଅର୍ବାନରୁ ବି କେହି ନାହାନ୍ତି, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ 5 ଜଣ, କୋଲନରାରୁ କେହି ନାହାନ୍ତି, ମୁନିଗୁଡ଼ାରୁ 6 ଜଣ, ପଦମପୁରରୁ ଜଣେ, ରାମନାଗୁଡ଼ାରୁ କେହି ନାହାନ୍ତି, ରାୟଗଡ଼ା ରୁରାଲରୁ କେହି ନାହାନ୍ତି, ରାୟଗଡ଼ା ଅର୍ବାନରୁ ଜଣେ। ଇଏ 13 ଜଣଙ୍କ ଭିତରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 2 ଜଣ। ଜଣେ ହେଲା ରେଭିନ୍ୟୁ ପର୍ସନାଲ, ଜଣେ ହେଲେ ଏଜୁକେସନ୍ ଡିପାର୍ଟମେଣ୍ଟ ପର୍ସନାଲ। ତାପରେ କଣ୍ଟାକ୍ଟ ଟ୍ରେସିଂରୁ 8 ଜଣ ଆସିଛନ୍ତି, ଆଇଏଲ୍ଆଇ ଆଣ୍ଡ ସାରିରୁ 6 ଜଣ, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ଟିଏମ୍ସିରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ରୁ 12 ଜଣ, ମେଲ୍ ଅଛନ୍ତି 7 ଜଣ, ଫିମେଲ୍ ଅଛନ୍ତି 6 ଜଣ। ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 13ଟା ନୂତନ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେ ବିଷୟରେ ମୁଁ ଆପଣମାନଙ୍କୁ ବ୍ଲକ୍ ୱାଇଜ୍ କହିଦେଉଛି। ବିଷମକଟକରୁ କେହି ନାହାନ୍ତି, ଚନ୍ଦ୍ରପୁରରୁ କେହି ନାହାନ୍ତି, ଗୁଡ଼ାରୀରୁ କେହି ନାହାନ୍ତି, ଗୁଣପୁର ରୁରାଲରୁ ବି କେହି ନାହାନ୍ତି, ଗୁଣପୁର ଅର୍ବାନରୁ ବି କେହି ନାହାନ୍ତି, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ 5 ଜଣ, କୋଲନରାରୁ କେହି ନାହାନ୍ତି, ମୁନିଗୁଡ଼ାରୁ 6 ଜଣ, ପଦମପୁରରୁ ଜଣେ, ରାମନାଗୁଡ଼ାରୁ କେହି ନାହାନ୍ତି, ରାୟଗଡ଼ା ରୁରାଲରୁ କେହି ନାହାନ୍ତି, ରାୟଗଡ଼ା ଅର୍ବାନରୁ ଜଣେ। ଇଏ 13 ଜଣଙ୍କ ଭିତରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି 2 ଜଣ। ଜଣେ ହେଲା ରେଭିନ୍ୟୁ ପର୍ସନାଲ, ଜଣେ ହେଲେ ଏଜୁକେସନ୍ ଡିପାର୍ଟମେଣ୍ଟ ପର୍ସନାଲ। ତାପରେ କଣ୍ଟାକ୍ଟ ଟ୍ରେସିଂରୁ 8 ଜଣ ଆସିଛନ୍ତି, ଆଇଏଲ୍ଆଇ ଆଣ୍ଡ ସାରିରୁ 6 ଜଣ, ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ଟିଏମ୍ସିରୁ ଜଣେ, ହୋମ୍ କ୍ୱାରେଣ୍ଟାଇନ୍ରୁ 12 ଜଣ, ମେଲ୍ ଅଛନ୍ତି 7 ଜଣ, ଫିମେଲ୍ ଅଛନ୍ତି 6 ଜଣ। ଧନ୍ୟବାଦ।